ପୃଥିବୀର ଅନେକ ବିସ୍ମୟ ମଧ୍ୟରୁ ବରମୁଡା ତ୍ରିଭୁଜର ରହସ୍ୟ ହେଉଛି ଅନ୍ୟତମ। ବରମୁଡା ତ୍ରିଭୁଜରେ 1945 ମସିହାଠାରୁ ଏପର୍ଯ୍ୟନ୍ତ 100ରୁ ଅଧିକ ଜାହାଜ ଓ ଉଡ଼ାଜାହାଜ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକଙ୍କ ସହିତ ଅନ୍ତର୍ଦ୍ଧାନ ହୋଇଯାଇଛି। ଆମେରିକା ନୌବାହିନୀର ପାଞ୍ଚଟି ଉଡ଼ାଜାହାଜ 1945 ମସିହା ଡିସେମ୍ବର ମାସ 5 ତାରିଖରେ ସମର ଅଭ୍ୟାସ ପାଇଁ ଏହାର ଘାଟି ଫ୍ଲୋରିଡା ଛାଡ଼ିଲା। ଏହି ଅଭିଯାନର ନାମ ଦିଆଯାଇଥିଲା ଫ୍ଲାଇଟ୍ 19 ଏବଂ ଏହାର ନେତୃତ୍ୱ ନେଇଥିଲେ ଲେଫ୍ଟନାଣ୍ଟ ଚାର୍ଲସ ଟେଲର। ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ବୋମା ପକାଇବାର ଅଭ୍ୟାସ କରି ଏଗୁଡ଼ିକ ଘାଟିକୁ ଫେରିଆସିବା ପାଇଁ ନିର୍ଦ୍ଧାରିତ ହୋଇଥିଲା। ମାତ୍ର ଦେଢ଼ ଘଣ୍ଟା ପରେ ହଠାତ୍ ଏକ ଅଘଟଣ ଘଟିଲା। ପାଇଲଟଙ୍କ ସମ୍ବାଦ ଥିଲା ଯେ ସେମାନେ ନିଜ ଗତିପଥରୁ ବିଚ୍ୟୁତ ହେଲା ଭଳି ଜଣାପଡ଼ୁଛନ୍ତି। ସେମାନେ କୌଣସି ସ୍ଥଳଭୂମି ଦେଖିପାରୁନାହାନ୍ତି ଏବଂ ସେମାନଙ୍କ କମ୍ପାସ ମଧ୍ୟ କାମ କରୁନାହିଁ। ସେମାନେ ଗୋଟିଏ ଛୋଟ ଦ୍ୱୀପ ପାର ହୋଇଯାଇଛନ୍ତି ଏବଂ ଏହାପରେ ଆଉ କେଉଁଠାରେ ସ୍ଥଳଭାଗ ଦେଖିବାକୁ ପାଇପାରୁନାହାନ୍ତି। ଏହାପରେ ମୂଳ ଘାଟି ସହିତ ଫ୍ଲାଇଟ୍ 19ର ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। ସଙ୍ଗେ ସଙ୍ଗେ ବିମାନ ଘାଟିରେ ବିପଦ ସଙ୍କେତ ବାଜି ଉଠିଲା। ବିମାନଗୁଡ଼ିକ କୌଣସି ବିପଦର ସମ୍ମୁଖୀନ ହୋଇଛନ୍ତି ବୋଲି ଜଣାପଡ଼ିଲା। ସେହିଦିନ ସନ୍ଧ୍ୟାରେ ଏକ ଉଦ୍ଧାରକାରୀ ବିମାନ 13 ଜଣ ବିମାନ କର୍ମଚାରୀଙ୍କୁ ନେଇ ଫ୍ଲାଇଟ୍ 19ର ଉଦ୍ଧାର କାର୍ଯ୍ୟ ପାଇଁ ପଠାଗଲା। ସବୁଠାରୁ ଆଶ୍ଚର୍ଯ୍ୟଜନକ ଘଟଣା ହେଲା ଯେ ଉଦ୍ଧାରକାରୀ ବିମାନ ସହିତ ସେଥିରେ ଥିବା 13 ଜଣ କର୍ମଚାରୀଙ୍କର ମଧ୍ୟ ପତ୍ତା ମିଳିଲା ନାହିଁ। କ୍ରମେ ପରିଷ୍କାର ହୋଇଗଲା ଯେ ଉଦ୍ଧାରକାରୀ ବିମାନ ସହିତ ଛଅଟି ଯାକ ବିମାନ ନିଖୋଜ ହୋଇଯାଇଛି। ଏହିପରି ଅଜବ ଘଟଣାକୁ ସର୍ବପ୍ରଥମେ ରିପୋର୍ଟ କରିଥିଲେ କ୍ରିଷ୍ଟୋଫର କଲମ୍ବସ। 1942 ମସିହାରେ ସେ ନିଜ କର୍ମଚାରୀମାନଙ୍କ ସହିତ ଆମେରିକା ଯାଉଥିଲେ। ସେତେବେଳେ ସେ କିଛି ଅଜଣା ଜିନିଷ ଚମକୁଥିବାର ଦେଖିଲେ ଏବଂ ସମୁଦ୍ର ମଧ୍ୟ ବହୁତ ଶାନ୍ତ ଥିଲା। ମାତ୍ର ଏହାପରେ ତାଙ୍କର କମ୍ପାସ କାମ କରୁନାହିଁ ଏବଂ ଏହିସବୁ ଘଟଣା ଦେଖି ଜାହାଜରେ ଥିବା ସମସ୍ତ କର୍ମଚାରୀ ମଧ୍ୟ ଭୟଭୀତ ହୋଇଗଲେ। ଫ୍ଲୋରିଡା, ବରମୁଡା ଏବଂ ପୋର୍ଟୋରିକୋ ମଧ୍ୟରେ ଆଟଲାଣ୍ଟିକ୍ ମହାସାଗର ଏହି ଅଞ୍ଚଳକୁ ବରମୁଡା ତ୍ରିଭୁଜ କୁହାଯାଏ। ଏହି ତ୍ରିଭୁଜକୁ ଡେଭିଲ୍ସ ଟ୍ରାଏଙ୍ଗଲ ମଧ୍ୟ କୁହାଯାଏ। ବରମୁଡା ତ୍ରିଭୁଜର ଏରିଆ ହେଉଛି 8 ଲକ୍ଷ ସ୍କୋୟାର କିଲୋମିଟର। ଗତ 100 ବର୍ଷ ମଧ୍ୟରେ 1000ରୁ ଅଧିକ ଜାହାଜ ଓ ଉଡ଼ାଜାହାଜ ବରମୁଡା ତ୍ରିଭୁଜ ମଧ୍ୟରେ ଅନ୍ତର୍ଦ୍ଧାନ ହୋଇଯାଇଛନ୍ତି। ଜାହାଜଗୁଡ଼ିକର ନିଖୋଜ ହେବା ପରେ ମଧ୍ୟ ଜାହାଜର ଧ୍ୱଂସାବଶେଷ ମିଳୁନାହିଁ। ତେବେ ବରମୁଡା ତ୍ରିଭୁଜର ରହସ୍ୟ ସହିତ ବାହ୍ୟ ଜଗତ ଏବଂ ଅଚିହ୍ନା ଉଡ଼ନ୍ତା ବସ୍ତୁ ବା ୟୁଏଫଓ ସହିତ କେତେକ ଯୋଡ଼ିଥାନ୍ତି। ସେମାନଙ୍କ ମତରେ ପୃଥିବୀ ବାହାରେ ଅନ୍ୟ ଗ୍ରହର ଅଧିବାସୀମାନେ ମହାକାଶ ଯାନରେ ପୃଥିବୀକୁ ଆସି ଜାହାଜ ଓ ବିମାନ ସମେତ ଯାତ୍ରୀମାନଙ୍କୁ ଅପହରଣ କରି ନେଇଥାନ୍ତି। ଆଉ କେତେକ ଲୋକ ମାନୁଛନ୍ତି ଯେ ଏହି ଜାଗାରେ ଅନ୍ୟ ଗ୍ରହକୁ ଯିବା ପାଇଁ ଏକ ଦ୍ୱାର ଅଛି। ଏହି ରହସ୍ୟ ବିଷୟରେ ବିଜ୍ଞାନ କ'ଣ କହୁଛି, ଚାଲନ୍ତୁ ଜାଣିବା। ଏହି ଜାଗାର ବାୟୁମଣ୍ଡଳରେ କିଛି ଚୁମ୍ବକୀୟ କ୍ଷେତ୍ର ରହିଛି, ଯାହାଫଳରେ ଚୁମ୍ବକୀୟ କମ୍ପାସ କାମ କରୁନାହିଁ ଏବଂ ତାହା ଯୋଗୁଁ ଲୋକ ରାସ୍ତା ଭୁଲି ଯାଉଛନ୍ତି। ଏହିଠାରେ ମଧ୍ୟ ଏକ ଧୂଆଁଳିଆ କୁହୁଡ଼ି ସୃଷ୍ଟି ହେଉଛି, ଯାହାଫଳରେ ଜାହାଜ ଏବଂ ବ୍ୟୋମଯାନ ଦୁର୍ଘଟଣାଗ୍ରସ୍ତ ହୁଏ। ବରମୁଡା ତ୍ରିଭୁଜରେ ନିଖୋଜ ହୋଇଯାଇଥିବା ଜାହାଜ ଓ ଉଡ଼ାଜାହାଜର ଖଳନାୟକ ଭାବେ ମିଥେନ୍ ହାଇଡ୍ରେଟ୍ ନାମକ ଏକ ରାସାୟନିକ ବସ୍ତୁକୁ ବୈଜ୍ଞାନିକମାନେ ଘୋଷଣା କରିଛନ୍ତି। ବରମୁଡା ତ୍ରିଭୁଜର ରହସ୍ୟ ଉଦ୍ଘାଟନ କରିବାରେ ବୈଜ୍ଞାନିକ ଉପାୟରେ ଏହି ଚେଷ୍ଟା କେତେକାଂଶରେ ସଫଳ ହୋଇଥିଲେ ମଧ୍ୟ କେତେକ ମତପାର୍ଥକ୍ୟ ଦେଖାଯାଇଛି। ସମସ୍ତ ଜାହାଜ ଓ ଉଡ଼ାଜାହାଜର ନିଖୋଜକୁ ଏହା ନିର୍ଭୁଲ ଭାବେ ପ୍ରମାଣ କରିବାକୁ ସମର୍ଥ ହେଉନାହିଁ ବୋଲି କେତେକ ମତ ପ୍ରଦାନ କରିଛନ୍ତି। ବରମୁଡା ତ୍ରିଭୁଜର ରହସ୍ୟ ଆଧୁନିକ ବିଜ୍ଞାନ ପ୍ରତି ଏକ ଆହ୍ୱାନ। ଆଜି ଆମେ ବିଜ୍ଞାନରେ ଏତେ ଆଗେଇଥିଲେ ସୁଦ୍ଧା ଏହି ରହସ୍ୟ ଉନ୍ମୋଚନ କରିବା ପାଇଁ ସକ୍ଷମ ହୋଇପାରୁନାହୁଁ। ଏବେ ମଧ୍ୟ ଜାହାଜ ଓ ଉଡ଼ାଜାହାଜ ଏହି ଅଞ୍ଚଳରେ ଅନ୍ତର୍ଦ୍ଧାନ ହୋଇଯାଉଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।